ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ନମସ୍କାର ପ୍ରିୟ ଭକ୍ତବନ୍ଧୁ, ଶ୍ରୀ ସାଇ କୃପା କ୍ରିଏସନ୍ ସନସନ୍ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି। ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଶ୍ରୀ ସାଇବାବାଙ୍କର କୃପାର ରହସ୍ୟ ବିଷୟରେ। ବାବା କହିଛନ୍ତି, ମୋର ବଚନ ପୂର୍ଣ୍ଣ କରିବା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି। ମୋ କଥା କେବେ ଅସତ୍ୟ ହେବ ନାହିଁ। ମାଲିକ ମୋ କଥାକୁ କେବେ ଅସତ୍ୟ ହେବାକୁ ଦେବେ ନାହିଁ। ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ସ୍ମରଣ ରଖ ଯେ ତୁମେ ଯାହା କିଛି କରୁଛ, ସେସବୁ ମୋତେ ଜ୍ଞାତ ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଏବଂ ଘଟ ଘଟରେ ବ୍ୟାପ୍ତ। ମୋର ଉଦରରେ ହିଁ ସମସ୍ତ ଜଡ଼ ଓ ଚେତନ ପ୍ରାଣୀର ସମାହାର ହୋଇଛି। ଭଗବାନ କୃଷ୍ଣ ଠିକ୍ ଏହି କଥା ଗୀତାରେ କହିଛନ୍ତି, ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୁଏ, ମୁଁ ତାହାକୁ ଯେକୌଣସି ପ୍ରକାର ରକ୍ଷା କରିଥାଏ। ଦ୍ରୌପଦୀଙ୍କ ଆତୁର ପ୍ରାର୍ଥନା ଶୁଣି ଭଗବାନ ବସ୍ତ୍ରମୟ ହୋଇ ଦୌଡ଼ି ଆସିଲେ। ଗଜରାଜର ଆର୍ତ୍ତ ପ୍ରାର୍ଥନା ଶୁଣି ତାକୁ ରକ୍ଷା କଲେ। ଧ୍ରୁବ ଏବଂ ଭକ୍ତ ପ୍ରହ୍ଲାଦର ପ୍ରାର୍ଥନାରେ ତତ୍କ୍ଷଣାତ୍ ଭଗବାନ ପ୍ରକଟ ହୋଇଗଲେ। ସେହିପରି ଶ୍ରୀ ସାଇ ସମର୍ଥ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରାର୍ଥନା ଏକ ସମୟରେ ପୂରଣ କରୁଛନ୍ତି। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯଦିଓ ମୁଁ ଦେହତ୍ୟାଗ କରିଦେବି, କିନ୍ତୁ ମୋର ଅସ୍ଥି ଆଶା ଓ ବିଶ୍ୱାସ ସଞ୍ଚାର କରିଚାଲିଥିବ। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ ଏବଂ ଯେଉଁମାନେ ଅନନ୍ୟ ଭାବରେ ମୋର ଶରଣାଗତ ହେବେ, ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚାଉଥିବ ଏବଂ ସେମାନଙ୍କର କଲ୍ୟାଣ ତଥା ରକ୍ଷା କରୁଥିବ। ମୁଁ ତୁମଠାରୁ ବିଦାୟ ନେଇଯାଉଛି ବୋଲି ଭାବି କେବେ ନିରାଶ ହେବ ନାହିଁ। ତୁମେ ମୋର ଅସ୍ଥିକୁ ସର୍ବଦା ଭକ୍ତମାନଙ୍କ କଲ୍ୟାଣ ନିମିତ୍ତ ଚିନ୍ତିତ ଥିବା ଦେଖିବାକୁ ପାଇବ। ଯେଉଁ ଦୃଢ଼ତାର ସହ ଶ୍ରୀ ସାଇ ମହାରାଜ ତାଙ୍କର ଜୀବଦ୍ଦଶାରେ ଏହି ଘୋଷଣା କରିଥିଲେ, ଆଜି ତାହା ଭକ୍ତମାନେ ନିରନ୍ତର ଅନୁଭବ କରୁଛନ୍ତି। ତାଙ୍କର ଗୋଟିଏ ଗୋଟିଏ ଉକ୍ତି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ସାଧାରଣ ଗ୍ରାମ ଶିରିଡ଼ିକୁ ଦିନେ ପିମ୍ପୁଡ଼ି ଭଳି ଲୋକଙ୍କର ସୁଅ ଛୁଟିବ ବୋଲି ସେ କହିଥିଲେ, ତାହା ଆଜି ସତ୍ୟ ସାବ୍ୟସ୍ତ ହୋଇଛି। ଏହିପରି ଜଣେ ମହାନ ଅବତାରଙ୍କର ମହିମା କିଏ ଯଥାର୍ଥରେ ବର୍ଣ୍ଣନା କରିପାରିବ? ଯାହାଙ୍କର ସାନ୍ନିଧ୍ୟ ଲାଭ କରି ନିମ୍ବ ବୃକ୍ଷ ପିତାଯୁକ୍ତ ହୋଇ ମଧ୍ୟ ଅମୃତ ବର୍ଷା କରିବାରେ ଲାଗିଲା, ତାଙ୍କର ତୁଳନା କାହା ସହ କରାଯାଇପାରିବ? ଉଭୟ ଭୌତିକ ଓ ଆଧ୍ୟାତ୍ମିକ ଜଗତରେ ତାଙ୍କର ଲୀଳା ଅବର୍ଣ୍ଣନୀୟ। ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ ମଧ୍ୟ ଯାହାର ଚରଣାମ୍ବୁଜ ପାଇଁ ଅହେତୁକ ପ୍ରତୀକ୍ଷାରେ ରହିଥାଏ, ସେହି ସାଇଙ୍କର ଚରଣ ଯୁଗଳରେ ମୋର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଏତିକି ରଖୁଛୁ। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆମର ଚ୍ୟାନେଲ୍ ଏସ୍ କେ ସି ସନସନ୍କୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ପରବର୍ତ୍ତୀ ଭିଡ଼ିଓ ସବୁ ଏବଂ ନୂଆ ନୂଆ ଶ୍ରୀ ସାଇବାବାଙ୍କ ଭଜନ ତଥା ଅନ୍ୟ ଦେବାଦେବୀଙ୍କ ଭଜନ ସବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ହିସାବରେ ପହଞ୍ଚି ଯାଇପାରିବ। ଧନ୍ୟବାଦ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।